ପହିଲି ରଜ ଚାହୁଁ ଚାହୁଁ କେତେ ଶୀଘ୍ର ଆସିଗଲା ନା। ଆଜି ମୁଁ ଭାବିଲି, ମୋ ବୋଉ ମତେ ଯେମିତି ବିନା ଲିପଷ୍ଟିକ୍ ଆଇଲାଇନରରେ ସଜ କରିଦିଏ, ମୋ ଝିଅକୁ ସେମିତି ସଜ କରିବି। ଆଉ ସେଇଆ ହିଁ ହେଲା। ବୋଉ ତାକୁ ହଳଦୀ ମାରିକି ଗାଧେଇ ଦେଇଥିଲେ, ମୁଁ ଲାଗି ଯାଇଥିଲି ତାକୁ ସଜ କରିବାରେ। ଆଗରୁ ମା ମାନେ ଯେତିକି ଇନୋସେଣ୍ଟ ଥିଲେ, ସେତିକି ଦାୟିତ୍ୱବାନ ମଧ୍ୟ ଥିଲେ। ଏଇ କଥାଟା ମୁଁ ସେତେବେଳେ ସିନା ବୁଝିପାରୁନଥିଲି, ହେଲେ ଏବେ ବୁଝିପାରୁଛି। ସବୁ କାମ ତ ବୋଉ ପରି ଆଉ କରିପାରିବିନି, ଯାହା ବି ପାରିଲି କରିଲି। ଟିପା ଟିପା କୁକୁମ ଆଉ ଅଳତା ଗାରରେ ମୋ ଝିଅକୁ ସଜେଇ ଦେଇଥିଲି। ଆଉ ମୋ ଝିଅକୁ ବି କୁକୁମ ଲଗେଇବା ବହୁତ ପସନ୍ଦ। ତାକୁ ସଜ କରିସାରିଲା ପରେ ପିଠା ଆଉ ତରକାରୀ ଖୁଆଇ ଦେଇଥିଲି। ଆରେ, ରଜଟା ପୁଣି ପିଠା ହବନି? ପୋଡ ପିଠା ନ କଲେ ନାହିଁ, ଚକୁଳି ପିଠାଟା କରିବେନି? ତାକୁ ସଜେଇବା ପୂର୍ବରୁ ପିଠା ତରକାରୀ ଆଗେ ସାରି ଦେଇଥିଲି। ଇଏ ଗରମ ଆଉ ଗୁଳୁଗୁଳିକି ଚୁଲି ପାଖରେ ବସିବା କେତେ ଯେ କଷ୍ଟ, ବାହା ହେଇସାରିଲା ପରେ ଠିକ ଅନୁଭବ ହୁଏ। ବୋଉ ପଣସ ଛଡାଉ ଛଡାଉ ମୋ ବାପା ଆସିକି ପହଞ୍ଚି ଯାଇଥିଲେ। ବାପା ଆସିଲେ ଗୋଟେ ମିନିଟ ବି ରହିବେନି, କେବଳ ରଜ ଭାର ଦବା ପାଇଁ ଆସିଥିଲେ। ଖାଇ ପିଇ ସାରିବା ପରେ ବୋଉ ଦୋଳିକୁ ସଜେଇ ଦେଇଥିଲେ। ଝିଅଟି ମନ ଖୁସିରେ ଦୋଳି ଖେଳିଲା। ସିଏ ଆଉ କେତେ ଖେଳିବ, ସେଥିପାଇଁ ଶୋଇକି ଖେଳୁଛି। ମୋର କଣ ଅଛି ରଜରେ? ମୁଁ ତ ଚୁଲି ପାଖେ ମରୁଛି ଆଉ।